କହିବା କଥା, ବବ ଭାଇ ହୁଅନ୍ତୁ, ବବ ଭାଇ ଗୋଟେ ବଢ଼ିଆ ସିନିୟର ନେତା, ଗୋଟେ ବଡ଼ ନେତା, ମୁଁ କହୁନି ତାଙ୍କୁ, ସିଏ ହୁଅନ୍ତୁ କି ବହୁତ ଅଛନ୍ତି, ଆରେ ସେମାନେ କେହି ଗୋଟେ ଦାୟିତ୍ୱ ନିଅନ୍ତୁ ନା। ଦୀପ୍ତିରଞ୍ଜନ ମହାରଣା। ଆଉ ସବୁ ପ୍ରେସ୍ ମିଟ୍ ଅଛନ୍ତି, କ'ଣ ସବୁ? ପ୍ରେସ୍ ମିଟ୍ ତ ଡକେଇଥିଲି। ଆଉ ଆମେ ତ, ଆପଣ ତ ଦେଖୁଛନ୍ତି କ'ଣ ହାଲତ ହେଲାଣି ଓଡ଼ିଶାର। ଓଡ଼ିଶା ଖାଲି ଫୁଲ ଗଛ, ରୋଡ଼ଟାକୁ ଖାଲି ରାଜଧାନୀଟାକୁ ଚିକ୍ ଚିକ୍ କରିଦେଉଛନ୍ତି, ଆଉ ସବୁଆଡ଼େ ଫାଟିକି ମେଲା ହେଇଗଲାଣି। ଆଉ ଓଡ଼ିଶା ତ ପରିସ୍ଥିତି ଆପଣ ଦେଖୁଛନ୍ତି। ଆଉ କ'ଣ କରାଯିବ? ଉନ୍ନତି ଚକରରେ ଆମେ ସବୁ ଡୁବେଇ ସାରିଲେଣି। ମାନେ କୁହନ୍ତି ନା, ଆମ ଓଡ଼ିଶାର ଗୋଟେ ପର୍ବ ଅଛି, ସେ ଶୁଣିଥିବେ, 12 ମାସେ 13 ପର୍ବ। ଆମର ଏଠି 13ଟା, ମାନେ ଏଠି ମାନେ ଅସଂଖ୍ୟ, କ'ଣ କହିଲେ, ଦିଆହେଉଛି ପ୍ରୋଜେକ୍ଟ, କାମ କିଛି ନାହିଁ। ବିଶେଷ କ'ଣ ସବୁ ଦାବି ରହିଛି ଆପଣଙ୍କର? ଦାବି, ମୋର ଗୋଟେ ଦାବି, ଆମ ଓଡ଼ିଶାର କୌଣସି ଲୋକ ଏ ଦାୟିତ୍ୱ ବୁଝନ୍ତୁ। ଆମ ଓଡ଼ିଶା କଲଚରକୁ ଆମ ଓଡ଼ିଶା ଲୋକ ହିଁ ବଞ୍ଚେଇବେ, ବାହାର ଲୋକ ଆମ କଲଚର ବଞ୍ଚେଇବେ। ଆପଣଙ୍କୁ ମୁଁ ଗୋଟେ ମାଧ୍ୟମରେ କହୁଛି, ଯେବେ ତାମିଲନାଡ଼ୁରେ, ଆପଣ ବୁଝିନେବେ, ଆପଣ ମିଡ଼ିଆ ଅଛନ୍ତି, 20 ବର୍ଷ 30 ବର୍ଷ ତଳେ ଯେତେବେଳେ କୌଣସି ରାଜ୍ୟରୁ ତାମିଲନାଡ଼ୁକୁ ଯାଉଥିଲେ, ସେ ସେଇଥିରେ ମାଡ଼ ମାରିକି ତାମିଲ ଲୋକ ଆମକୁ ବିଦା କରିଦେଉଥିଲେ, ଓଡ଼ିଶାକୁ, ଯେକୌଣସି ରାଜ୍ୟକୁ ବିଦା କରିଦେଉଥିଲେ। ତାହେଲେ ସିଏ ଯଦି ସେ ଏରିଆରୁ ଆସିକି ଆମ ଓଡ଼ିଶାକୁ, ତାହେଲେ ଭାବୁଛନ୍ତି, ତାହେଲେ ଆମ ଓଡ଼ିଶାରୁ ବାଡ଼ିକି ଆମକୁ ବିଦା କରିଦେବେ। ତ ଆମେ ସଚେତନ, ମୁଁ କହିବା କଥା, ସଚେତନ ହେଇକି ଗୋଟେ ଓଡ଼ିଶାର ଲୋକ ଓଡ଼ିଶାକୁ ଡେଭଲପମେଣ୍ଟ କରୁନା, ସେ ଯିଏ ବି ହଉ, ମୁଁ ଏ ଟୁ ଜେଡ଼୍, ମୁଁ କହିବା କଥା, ବବ ଭାଇ ହୁଅନ୍ତୁ, ବବ ଭାଇ ଗୋଟେ ବଢ଼ିଆ ସିନିୟର ନେତା, ଗୋଟେ ବଡ଼ ନେତା, ମୁଁ କହୁନି ତାଙ୍କୁ, ସିଏ ହୁଅନ୍ତୁ କି ବହୁତ ଅଛନ୍ତି, ଆରେ ସେମାନେ କେହି ଗୋଟେ ଦାୟିତ୍ୱ ନିଅନ୍ତୁ ନା। ଇଏ ଜଣକୁ କାହିଁକି ଆଙ୍କୁ ଦାୟିତ୍ୱ ଦେଉଛନ୍ତି? ମୁଁ ଶୁଣିଥିଲି, ଆଜିକି କହୁଛି, ଦୀର୍ଘ 5-6 ବର୍ଷ ତଳେ ଶୁଣିଥିଲି, ପ୍ରଣବ ପ୍ରକାଶ ଦାସ ନେକ୍ସଟ ଚିଫ୍ ମିନିଷ୍ଟର ହେବେ। କାହିଁ ତାଙ୍କ ନେକ୍ସଟ ଚିଫ୍ ମିନିଷ୍ଟର ଛାଡ଼, ତାଙ୍କୁ ତ ଦଳେ କେହି ଗୁରୁତ୍ୱ ଦେଉନାହାନ୍ତି। ଯେ ଆପଣ ଏଇ ମୁଦ୍ଦାଟା କାହିଁକି ଉଠଉଛନ୍ତି? ମୁଁ ଉଠେଇବା କାରଣ ଆଉ ଓଡ଼ିଶାର କିଛି ନାହିଁ ତ ନା। ଏଇ ଟାଇମ୍ରେ ଯଦି ନ ଉଠେଇବା, ଏଇ ଟାଇମ୍ରେ ଯଦି ଚୁପ୍ ରହିବା, ତାହେଲେ ଆମେ ଟୋଟାଲ ସବୁଦିନ ଚୁପ୍ ହେଇଯାଇ ଏମିତି ଆମର ଲୋକ ଦାଦନ ଖଟି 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 ଜୀବନ ଚାଲିଯିବ। ସବୁ ଏମଏଲଏ ମନ୍ତ୍ରୀ ଯଦି ପାଣ୍ଡିଆ ସାଙ୍ଗକୁ ସପୋର୍ଟ କରୁଛନ୍ତି, ତ ଆପଣ କାହିଁକି ବିରୋଧ କରୁଛନ୍ତି? କିଏ ସପୋର୍ଟ କରୁଛି ଆଜ୍ଞା? ସତ୍ୟ ଦିଲେ ସମେତେ ସମସ୍ତଙ୍କ ଛାତିରେ ହାତ ରଖି କହୁନାହାନ୍ତି, କିଏ କାର୍ତ୍ତିକ ଜୀକୁ ସପୋର୍ଟ କରୁଛି? ଏତେ 5Tରେ ଏତେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କୋଉ କାର୍ଯ୍ୟକ୍ରମ ଅଛି, ମତେ ଗୋଟେ କହିଲେ କ୍ଲିୟର ହେଇଛି? ନୂଆ ଓଡ଼ିଶା ବର୍ତ୍ତମାନ ଯୋଉ ଚାଲିଛି। ହଁ, ନୂଆ ଓଡ଼ିଶା କାହିଁ? ଆମ ଓଡ଼ିଶା ଆଗରୁ କ'ଣ ପୁରୁଣା ଥିଲା କି? ନାଇଁ ନାଇଁ, ବର୍ତ୍ତମାନ ଯୋଉ ସବୁ ଯୋଜନା ଚାଲିଛି, ଆପଣ କଣ କରୁଛନ୍ତି? ସବୁ ତ ଫେଲ୍ ମାରିଛି। ଫେଲ୍ ମାରିନି ନା। ଆପଣ ଦେଖନ୍ତୁ, ପାଣି ଟାଙ୍କି ହଉ କରିପାରିବେ, ଆପଣ କୁହନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମ ଖେଳ ସରିନି, ସବୁଠୁ ୱାର୍ଲଡ ରେକର୍ଡ କୁଆଡ଼େ ମୁଁ ଶୁଣିଛି ପାଇଲେ, କିଛି ଦିନ ପରେ ବିର୍ସା ମୁଣ୍ଡିଆ ନିଜେ ଗଳି ପଇଲେ। ତାହେଲେ ଏଇଟା କୋଉ କାମଟା, ମତେ କହୁନାହାନ୍ତି? ତାହେଲେ ଲୋକମାନେ କେମିତି ଚୁଜ୍ କରୁଛନ୍ତି ନବୀନ ସରକାରକୁ 24? ଚୁଜ୍ କେହି କରୁନାହାନ୍ତି ଆଜ୍ଞା। ତାହେଲେ କେମିତି? କେହି ଚୁଜ୍ କରୁନାହାନ୍ତି। ଚୁଜ୍ କରିଥିଲେ ଏଇଥରକ, ଏଇଥର ଦେଖନ୍ତୁ ନା, ଇଲେକ୍ସନରେ କେତେ ଜଣ ଚୁଜ୍ କରୁଛନ୍ତି? 100 ଉପରେ ସିଟ୍ ଅଛି। ଏଥରକ 100 ଛାଡ଼, ଶୂନ ଗୋଟେ କାଟିଦେବେ, ସେତିକି ସିଟ୍ ଯଦି ରହିବ ରହିବ। ନାଇଁ ନାଇଁ, ଯୋଉ 24 ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇ କହୁଛି, 100 ଅଛନ୍ତି, 100ରୁ ଗୋଟେ ଶୂନ କାଟିଦେବେ, ସେତିକି ରହିବ ସିଟ୍। ଦେଖି ମତେ ଏତେ କନଫିଡେନ୍ସ ସହିତ କହୁଛି, ସେତିକି ତ କନଫିଡେନ୍ସ ଅଛି ବୋଲି କହୁଛି ନା। ଆସୁନାହାନ୍ତି, ମୋ ସାଙ୍ଗେ ଲାଗିବେ। ମୁଁ ତ କହୁଛି, ପୁରା ସରକାର କହୁଛି, ଲାଗ ନା ମୋ ସାଙ୍ଗରେ। ଆପଣ କୋଉଠୁ? କିଛି ଭାଇ, ଆପଣଙ୍କ ଗଣମାଧ୍ୟମ ଭାଇ କିଛି ପହଲେ, ମୁଁ ତ କହୁଛି, ଆପଣଙ୍କ ଥ୍ରୁରେ କହୁଛି, ଥରେ ସାମ୍ନା କରିକି ଆସନ୍ତୁ, ସତ୍ୟଟା ଦେଖନ୍ତୁ ନା, ମୁଁ ସବୁ ଭାଗ କରି ଦେଖେଇଦେବି। ନାଇଁ, ଆପଣଙ୍କର ଆଉ ପୂର୍ବରୁ ଏତେ ତର୍ଜମା କେମିତି କରୁଛନ୍ତି, କୋଉ ବିଷୟକୁ ନେଇକି? ଆରେ ମୁଁ କ'ଣ ବିଷୟ କହିବି? ଆପଣଙ୍କ ମାଧ୍ୟମରେ ମୁଁ ବହୁତ ଦେଖିଲି ତାଙ୍କୁ, ପ୍ରକୃତ ରୂପରେ ଦେଖିଲିଣି ସେମାନେ। ଆପଣ ଦେଖନ୍ତୁ, କିଏ ଟ୍ରାଫିକ୍ ହେଲାଣି ତ କିଏ ଟେଣ୍ଟ ମାରିଲାଣି, କିଏ କ'ଣ କଲାଣି। ଆଉ ତାର ଭାବନ୍ତୁ, ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି, ଆପଣଙ୍କୁ କୋଉ ଏମଏଲଏ କୁ କୋଉ ଷ୍ଟେଜରେ ଦେଖିବା ଆପଣ ଦେଖିଛନ୍ତି କି ଏପର୍ଯ୍ୟନ୍ତ? ଆପଣ ଗଣମାଧ୍ୟମ ଦେଖିଛନ୍ତି କି? କିଏ ଅଛନ୍ତି? କୋଉ ଏମଏଲଏ କୋଉ ଷ୍ଟେଜରେ କିଏ ଅଛନ୍ତି କହିଲେ? କେହି ନାହାନ୍ତି, କେହି ବି ରହିବେନି। ଜଣକୁ ଦେଖୁଥିବେ, କାର୍ତ୍ତିକ। ସିଏ ବର୍ତ୍ତମାନ ମତେ କୁହନ୍ତୁ, 300 କୋଟି ଖର୍ଚ୍ଚ କରିଗଲେ, କେହି କିଛି ମୁହଁ ଖୋଲିଲେନି କି କେତେ କୋଟି ଖର୍ଚ୍ଚ ସରିଲାଣି, କେହି କିଛି କହିବେନି। ପ୍ରକୃତ ହିସାବଟା ସେମାନେ ଜାଣନ୍ତି। ଗୋଟେ ଯାଜପୁରରେ ଫେଷ୍ଟିଭାଲ ହେଲା, 300 କୋଟି ଟଙ୍କା ଫେଷ୍ଟିଭାଲ ହେଲା, ଆପଣ ଜାଣିଥିବେ, ଯାଜପୁର ମହୋତ୍ସବ, ସେ ବିଷୟରେ କେହି ମୁହଁ ଖୋଲିଲେ କି? ମୁଁ କହିବା କଥା, ସତ୍ୟଟା ବାହାର କରନ୍ତୁ। ଏତିକି ଏତିକି ଟଙ୍କା ବର୍ବାଦ କରୁଛନ୍ତି ଆମ ଓଡ଼ିଶା ଲୋକଙ୍କୁ, ପ୍ରକୃତ ହକଦାର ତ ଦିଅନ୍ତୁ, ଦାଦନରୁ ବଞ୍ଚନ୍ତୁ ସେମାନେ। ଆଉ ଆପଣଙ୍କୁ କହୁଛି, 100ରେ ପରେ ସିଟ୍ ଅଛି, ତାକୁ ଗୋଟେ ଶୂନ କାଟିଦେବେ, ଯେତିକିଟା ସିଟ୍ ହବ ସେତିକିଟା ପାଇବେ। ସେତିକି ପାଇବେ କି ନ ପାଇବେ, ମୁଁ ସେତିକି ଡାଉଟ୍ ଅଛି। ଓକେ।